ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆସିଗଲୁ ଆଉ ଗୋଟେ ନୂଆ ବ୍ଲଗ ନେଇକି। ସବୁଦିନ ଭଳିଆ ସକାଳୁ ସକାଳୁ ଉଠିକି ଡ୍ୟୁଟି ଯାଇକି ପଳେଇ ଆସିଲିନି। ଆଉ ଟିକେ ଆଜି ତାର ଉପାସ ଥିଲା। ଆଜି କଣ ଅଛି? ଚନ୍ଦନେଶ୍ୱର ନୀଳବାର। ଚନ୍ଦନେଶ୍ୱର ଆଜି ନୀଳବାର। ସେଇଠି ଜାଣିଥିବେ ଆପଣମାନେ, ଯିଏ ଯାଇଥିବେ ଚନ୍ଦନେଶ୍ୱର ମନ୍ଦିରରେ, ଯୋଉ ଶିବ ମନ୍ଦିରରେ ପଇତା ଦିଅନ୍ତି। ଚଡ଼କ ମେଳା। ଚଡ଼କ ମେଳା, ହଁ। ଏବେ ଯୋଉ ଚଡ଼କ ମେଳା ଚାଲିଛି ଆମ ଚନ୍ଦନେଶ୍ୱର ଶିବ ମନ୍ଦିରରେ, ସେଥିପାଇଁ ଟିକେ ଉପାସ। ଆଜି କରିଛି ପୁରୀ ଆଉ ତରକାରୀ। ମୁଁ ଡ୍ୟୁଟିରୁ ଯାଇକି ପଳେଇ ଆସିଲିନି, ଏଇଠି ପୁରୀ ତରକାରୀ ଧରିକି ମୋର ready। ଦେହ ଭଲ ନାହିଁ, ପୁରୀ ତରକାରୀ ନାକରୁ। ପୁରୀ ମାନେ ସବୁ ଚନ୍ଦନେଶ୍ୱର ଯାଇଥିବେ କି ନାହିଁ, ଯଦି ନ ଯାଇଛନ୍ତି, ଦିନେ ଯାଇକି ଦେଖିବେ। ବହୁତ ବଢିଆ ବଡ ମେଳା, ବହୁତ ଭିଡ ବି ହୁଏ ଏଇ ଟାଇମରେ। ଭାଇମାନେ, ଗୋଡ ପକେଇବାକୁ ଜାଗା ମିଳିବନି। ଯଦି ଆପଣମାନେ ଦେଖିନାହାନ୍ତି, ୟୁଟ୍ୟୁବରେ ଚନ୍ଦନେଶ୍ୱର ଚଡ଼କ ମେଳା ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ବହୁତ ବଢିଆ। ମାର୍କେଟ ବି ଯିବା କଷ୍ଟ ହେଇଯିବ, ଏତେ ଭିଡ ହେଇଥିବ ସେଠି। ଏବେ ଲକ୍ଷ ଲକ୍ଷ ଲୋକ ଆସିଥିବେ, ବହୁତ ସବୁଆଡୁ ୱେଷ୍ଟ ଲୋକ ବେଙ୍ଗଲ, ଆସିଥିବେ। ଓଡ଼ିଶା। ଯଦି ଆପଣମାନେ ଯାଇନାହାନ୍ତି, ଥରେ ଯାଇକି ଦେଖନ୍ତୁ, ବହୁତ ବଢିଆ। ଯଦି ଚନ୍ଦନେଶ୍ୱରରେ ଆପଣମାନେ ଅଛନ୍ତି, ତାହେଲେ କିଛି ଦିନ ବହୁତ ବଢିଆ, ଆପଣମାନଙ୍କୁ ବାବା ଚନ୍ଦନେଶ୍ୱର ଦର୍ଶନ ହେବେ। ବର୍ତ୍ତମାନ ଭୋକ ଲାଗିଲାନି, ପୁରୀ ଆଉ ତରକାରୀ ଖାଇବା। ତୁମେ କେବେ ପଇତା ଦେଇଛ? ନା, ବାବାରେ, କେତେ କଷ୍ଟ ଜାଣିଛ? କାଇଁ? ପଇତା ଦବା। କେବେ ବି ଦେଇନ? ଏତେ ବର୍ଷ ରହିଲ ଚନ୍ଦନେଶ୍ୱରରେ, କେବେ ବି ଦେଇନ? କଷ୍ଟ ଅଛି, ଖାଲି କହିଦେଲେ ହେଲା। ହେଁ? କିଛି ଖାଇବନି ଦିନ ଯାକ, ଛିପ ବି ଘିଟିବନି, ପାଣି ପିଇବନି। ରାତିରେ ଅର୍ଘ ଦିଆ ସଇଲେ ଖାଇବ, ମାନେ ସିଏ ବି ଯାହା ଥରେ। ହଁ, ପୁଣି ନିରାମିଷ। ଆଉ ପୁଣି ଦିନ ଯାକ ସେମିତି। ଯିଏ ପଇତା ଦେବ, ସେ କେତେ ଦିନ ଖାଇବନି? 5 ଦିନ। 5 ଦିନ ଦେଇପାରିବ, 7 ଦିନ ଦେଇପାରିବ। ଷ୍ଟାର୍ଟ 13 ଦିନଠୁ। କି ଅର୍ଘ କହନ୍ତି? ଅର୍ଘ, ଅର୍ଘ ମାନେ ଅର୍ଘ। ସେ ଯିବ, ପୁଷ୍ପାଞ୍ଜଳି ଭଳିଆ ଦବ, ସେ ନନା ପାଣି ଛିଞ୍ଚିବ, ତାପରେ ତୁମେ ଏତେ ଦିନ ଚଡକ ମେଳା ପାଟ ଦେଖିନ? ନା। ହେଁ? ନା। ତୁମେ କେବେ ବି ଗାଁକୁ ପାଟରେ ଯାଇନ? ହେଲେ ଚନ୍ଦନେଶ୍ୱର ମନ୍ଦିର ତ ଯାଉଛ, ହେଲେ ବାହାଘର ପରେ ଯାଇନଥିଲେ। ଏଇ ମାସେ ତଳେ ଆମେ ଗଲେ ନା? ହୁଁ। କିଛି ଏଇ ବୁଲିକି ଯାଇଥିଲେ ତମର ମୋର ବାହାଘର ପରେ 2-2.5 ବର୍ଷ ହେଲା କିନ୍ତୁ। ଚନ୍ଦନେଶ୍ୱର ମନ୍ଦିର ତ କେତେ ଥର ଯାଇ, ସବୁବେଳେ ଯାଉଛି ଗାଁକୁ ଗଲେ। ହେଲେ ଜାଗରରେ ଯାଇଛ? ଜାଗରରେ ଯାଇଥିଲି ଆଗରୁ, ବାହାଘର ଆଗରୁ ଯାଇଥିଲି। ହଁ, କିନ୍ତୁ ଇଏରେ ଯାଇନ, ପାଟରେ ଯାଇନ। ମୁଁ ବି ପାଟ ଛୋଟ ହେଇଥିଲି ଦେଖିଥିଲି, ଏଇ ଏକ୍ସା ଯାଉଥାଏ। ତମେ ତ ରାଉରକେଲାରେ ରହିବ, ଖାଲି ଷ୍ଟାଇଲ ମାରିତେ ଯିବ ଝିଅ ପଟେଇତେ। ଫାଇନାଲି ସାଙ୍ଗମାନେ, ମୁଁ ଖାଇସାରିଲି। ଆଉ ଏଠି ଆପଣମାନଙ୍କୁ ଦେଖେଇବି, ଚନ୍ଦନେଶ୍ୱର ଆମେ ଯାଇଥିଲୁ, ଗୋଟେ ଆମେ ଫଟୋ ଆଣିଥିଲୁ, ଶିବଙ୍କ ଫଟୋ, ବାବା ଚନ୍ଦନେଶ୍ୱର। ଏଇଟା ଆମେ ଏଇ ଯୋଉ ମଝିରେ ଦେଖୁଛନ୍ତି ଧଳା କଲର ମନ୍ଦିର, ସେଇଟା ହଉଛି ବାବା ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ଗୋଟେ ମନ୍ଦିର ଅଛି। ଯଦି ଆପଣ ପୁରା ଦେଖିବେ, ମୋ ପାଖରେ ଗୋଟେ ଭିଡିଓ ଅଛି, ଟିକିର ମୋର ଯାଇଥିଲୁ ଚନ୍ଦନେଶ୍ୱର। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ କାଲି। ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟ ନିଶ୍ଚୟ କରି କହିବେ କେମିତି ଲାଗିଲା। ଜୟ ଜଗନ୍ନାଥ, ବାଏ।